ଯାହାର ପୁରା ଏବେ ଗୁମର ଖୋଲିଛି, ଅର୍ଥାତ୍ ରାଜଧ ରାସ୍ତାରେ ହାଇୱା ଲୁଟେରା ଦୀର୍ଘ ଦିନ ଧରି ଯେଉଁ ଏକ ଯୁବକ ଜଣକ ହାଇୱା ଲୁଟେରା କରୁଥିଲେ ବା ଟଙ୍କା ଆଦାୟ କରୁଥିଲେ, ଏମିତିକି ନିଜର 14 ଟ୍ରକ୍ ରହିଛି ଏବଂ ଅନ୍ୟ ଟ୍ରକ୍ ମାଲିକମାନଙ୍କ ଠାରୁ ଲୁଟୁଥିଲେ ଟଙ୍କା, ତ ଗତକାଲି ତାଙ୍କୁ ଟ୍ରକ୍ ମାଲିକମାନେ ଟ୍ରକ୍ ଡ୍ରାଇଭରମାନେ ଦୁହରିଆ RTO ଅଫିସ୍ ନିକଟରେ ଅଟକ ରଖିଥିଲେ। ସନ୍ଦେହ ହେବାରୁ ତାଙ୍କୁ ସଦର ଥାନା ପୋଲିସ ହାତରେ ହରାଇଥିଲେ ମଧ୍ୟ, ହେଲେ ରାତି ପାଇଗଲା ସତ, ହେଲେ ଅଭିଯୁକ୍ତ ଗଲା କୁଆଡ଼େ? ଏ ଘଟଣାକୁ ନେଇ ପୁରା ଜିଲ୍ଲାରେ ଚାଲିଛି ଚର୍ଚ୍ଚା ଯେ ପୋଲିସ ଅପରାଧୀକୁ ଟଙ୍କା ନେଇ ଖସାଇ ଦେଇଛି। ସଦର ଥାନା ପୋଲିସର ଠାକିରେ ଲାଗିଛି ଲାଞ୍ଚର ଦାଗ। ଏଥିରୁ ପ୍ରମାଣ ହୋଇଯାଉଛି ଯେ ଏଇ ଯେଉଁ ଲୁଟେରା ରହିଥିଲା, ଯେଉଁ ଲୁଟେରାକୁ ଡ୍ରାଇଭରମାନେ ମାଲିକମାନେ ସ୍ଥାନୀୟ ଲୋକମାନେ ପୋଲିସର ହେଫାଜତକୁ ଆଣିଥିଲେ, ପୋଲିସକୁ ହସ୍ତାନ୍ତର କରିଥିଲେ, ତ ପୋଲିସ କିଭଳି ତାଙ୍କୁ ଛାଡ଼ିଦେଲା? ପୋଲିସର କହିବା ମୁତାବକ ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୋଲିସ କହୁଛି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ଉଭୟ ପକ୍ଷର ଆଲୋଚନା ପରେ ଛାଡ଼ିଛି। ତ ଯେଉଁ ପ୍ରଶ୍ନ ଆସୁଛି, ଜଣେ ହାଇୱା ଲୁଟେରା ଯେ ଲୁଟ୍ କରୁଥିଲା ତାକୁ କମ୍ପ୍ରମାଇଜ୍ କରିବା ପାଇଁ ପୋଲିସ କାହିଁକି ସୁଯୋଗ ଦେଉଥିଲା, କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା? ଏ ନେଇ ଟ୍ରକ୍ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ସଦର ଥାନାର ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବେଳେ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ନେବ ବୋଲି ଉପସଭାପତି ପ୍ରତିକ୍ରିୟା ରଖିଥିଲା ବେଳେ ଦେଖିବାର ବାକି। ତେବେ କିନ୍ତୁ ପୋଲିସର ନିଦ ହଜିଛି ଅଭିଯୁକ୍ତକୁ ଧରିବା ପାଇଁ, ଅର୍ଥାତ୍ ଯେଉଁ ଅଭିଯୁକ୍ତ ହୋଇଥିଲା ସେ ଅଭିଯୁକ୍ତ ଆଜି ଫେରା ଟଙ୍କା ନେଇ ପୋଲିସ ଛାଡ଼ିଛି ନା ଅଭିଯୁକ୍ତ ଖସି ଯାଇଛି। ଦୁଇଟି ଘଟଣାରୁ ଯାହା ବି ହେଉନା କାହିଁକି, ସବୁଥିରେ ପୋଲିସର ହିଁ ଆସୁଛି ଭୂମିକା। ତ ଏ ଘଟଣା ପ୍ରତି ଏବେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ବିଧିବଦ୍ଧ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ପୁରା ସ୍ପଷ୍ଟ ବାରି ହୋଇଯାଉଛି ସଦର ଥାନାରେ କ'ଣ ଚାଲିଛି, କିଭଳି ଭାବରେ ଏଠି ଟଙ୍କାର ହେରାଫେରି ଚାଲିଛି, ଲାଞ୍ଚ କାରବାର ଚାଲିଛି, ତାହା ଏବେ ଆଉ କାହାରିକୁ ଅଛପା ନାହିଁ। ତ ଏଠି କେବଳ ସେହି ସମୟକୁ ଅପେକ୍ଷା କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କର କେବେ ଭାଙ୍ଗୁଛି ନିଦ? ଏଠି କେତେ ସୁରକ୍ଷିତ ରାଜପଥର ରାଜଯାତ୍ରୀ? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଶୁଣିଦେବା କ'ଣ କହୁଛନ୍ତି ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ଯେତେବେଳେ ଅଭିଯୋଗ ଆଣିଥିଲେ, ତ କ'ଣ ତାଙ୍କର ରହିଥିଲା ପ୍ରତିକ୍ରିୟା ଏବଂ ଥାନା ଅଧିକାରୀ କ'ଣ କହିଥିଲେ? ମୁଁ ଶ୍ରୀ ଶାରଦା ପ୍ରସନ୍ନ ରାଉତ, ଉପସଭାପତି ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ଏବଂ JCC ର ଜଣେ ସଦସ୍ୟ। ଗୋଟେ ସଦର ଥାନାରେ ଗତକାଲି ଗୋଟେ ଅଭିଯୋଗ ଆଣିଥିଲେ ଯେ ଗୋଟେ ହାଇୱା ଲୁଟେରା ଯେ ଟ୍ରକ୍ ମାଲିକ ଏବଂ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ବଟି ଆଦାୟ କରୁଥିଲା ଏବଂ ତା'ର 14 ଟ୍ରକ୍ ଥିଲା ବୋଲି ସେ ପରିଚୟ ଦେଉଥିଲା। ତ ଯେତେବେଳେ ଗତକାଲି ପୁରା ଖୁଲାସା ହୋଇଗଲା ସେ ଅଭିଯୁକ୍ତକୁ, ସେ ଯୁବକକୁ କିଛି ଡ୍ରାଇଭରମାନେ ଧରି ନେଲେ ଆଉ ଆପଣଙ୍କୁ ବି ଘଟଣାସ୍ଥଳକୁ ଯାଇଥିଲେ, ତ ପୋଲିସର ଜିମା ଦେଇଥିଲେ, ତ ବର୍ତ୍ତମାନ କ'ଣ ଘଟିଛି ଘଟଣା? 16 ଘଟଣା 16 ମଧ୍ୟରାତ୍ରିରେ ତ ଲୁଟେରାକୁ ଗାଡ଼ି ମାଲିକ ବନ୍ଧୁମାନେ ଧରିଲେ ଏବଂ ସେ ନିଜର ପରିଚୟ ଦେଲା ଯେ ମୁଁ ଟ୍ରକ୍ ମାଲିକ, ତେଣୁ ସେ ପେସାଦାର ଡକାୟତ ବୋଲି ଯଥା ପରବର୍ତ୍ତୀ ଅବସ୍ଥାରେ ଜଣାଗଲା ପରେ ତାକୁ ଅଟକେଇକରି ଆମେ ପୋଲିସ ଜିମା ଦେଲୁ। ପୋଲିସ ଜିମାରେ ମୁଁ ସିଧାସଳଖ ଭାବରେ ସମ୍ପୃକ୍ତ କେଉଁ ଥାନାରେ ଦେଇଥିଲେ, ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ସେଠୀ ମହାଶୟ ତାଙ୍କୁ ଦେଇଥିଲି ଏବଂ ମୋ ସାମ୍ନାରେ ସେଠୀ ମହୋଦୟ ସେ FIR ନେଇ ରେଜିଷ୍ଟ୍ରି ନକରି ସେ ସିଧାସଳଖ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ଯିଏକି ମାହାଳିବାବୁଙ୍କୁ ହସ୍ତାନ୍ତର କଲେ ଏବଂ କହିଲେ ଯେ ମାହାଳିବାବୁ FIR ନିଅ, କ'ଣ ଖର୍ଚ୍ଚ କର, ଏ ହେଲା କଥା। ଏହା ଦୁର୍ଭାଗ୍ୟଜନକ ତା ପରବର୍ତ୍ତୀ ଅବସ୍ଥାରେ ସେ ଆସାମୀକୁ ଛାଡ଼ିଦେଲେ, ଯାହାଫଳରେ ଆମକୁ ବହୁତ ଦୁଃଖ ମଧ୍ୟ ଲାଗିଲା, କାରଣ ଆମେ ସେ ତାଙ୍କ ଦାୟିତ୍ୱ ଆମେ ନିର୍ବାହ କରୁଛୁ, ଆମେ ଲୁଟେରାଙ୍କୁ ଧରିବୁ, ପୋଲିସବାଲା ଲୁଟେରାକୁ ଛାଡ଼ିବୁ, ଏଇଟା ମୁଁ ନିଜକୁ ଭାରି କେନ୍ଦ୍ରାପଡ଼ା ପାଇଁ ଗୋଟେ ଦୁର୍ଭାଗ୍ୟଜନକ ମନେ କରୁଛି। ଏଭଳି ଜଣେ ଅଫିସର ସେ କେନ୍ଦ୍ରାପଡ଼ାରେ ରହି
ଏଭଳି ଭାବରେ ପ୍ରୋତ୍ସାହିତ କରିବା ଦୁର୍ନୀତିକର ଅବସ୍ଥା ଏମିତି ଅନୁମାନ ହେଉନି କି ବୋଧ ହୁଏ ସେ ଲୁଟେରା ସହିତ ପୋଲିସର ସମ୍ପର୍କ ରହିଛି, ଲୁଟେରା ଲୁଟ୍ କରୁଛି ପୋଲିସର ଭାଗଦାରୀ ରହୁଛି ନିଶ୍ଚିତ ହୋଇଥାଇପାରେ। ତ ଏଠି କ'ଣ ଦାବି କ'ଣ ରଖୁଛନ୍ତି ଏଭଳି ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି, ଯେ କେସ୍ର ଯିଏ ଆଇଓ ଥିଲେ ଯାହାକୁ ହସ୍ତାନ୍ତର କରାଯାଇଥିଲା ତାଙ୍କୁ ଯଦି ହସ୍ତାନ୍ତର କରାଯାଇଥିଲା ତାଙ୍କ କତୁରୁ କେମିତି ଖସିକି ଗଲା ଯୁବକ ନା ପୋଲିସ ତାକୁ ଖସେଇଦେଲା, ସବୁ କିଛି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି କ'ଣ ଦାବି ରଖୁଛନ୍ତି? ଦାବି ରଖୁଛୁ ଯେ ପ୍ରକୃତରେ କେନ୍ଦ୍ରାପଡ଼ାର ସୁଧାର ଆଣିବାକୁ ଯେ ସରକାର ଚେଷ୍ଟିତ ଏବଂ ରାଜ୍ୟ ଚେଷ୍ଟିତ ଯେ ଆମେ ସୁଧାର କିଛି ଆଣିବୁ ପ୍ରଶାସନରେ ଏବଂ ଏ ଯେଉଁ କଳାବଜାରୀମାନେ ଅଛନ୍ତି ଲୁଟେରାମାନଙ୍କୁ ଉଚିତ ସାଥି ଦେବୁ। ତେଣୁ ଏଭଳି ପୋଲିସ ଅଫିସର ଏଠି ରହିବା ଅତି ଦୁଃଖଦାୟକ ଏବଂ ଆମେ ଦାବି ରଖୁଛୁ ଯେ ଗୋଟେ ଭଲ ପୋଲିସ ଅଫିସର ଆସୁ, ଯେଉଁଟାକି ଏ ଯେଉଁ ନିରୀହ ଟ୍ରକ୍ ଡ୍ରାଇଭରମାନେ ଅଛନ୍ତି ଧାଡ଼ିରେ ଯାଉଛନ୍ତି ସେମାନଙ୍କର ଜୀବନ ପ୍ରତି ସୁରକ୍ଷା ହେଉ ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ସେମାନେ ସେମାନେ ନିର୍ବିଘ୍ନରେ ନିର୍ଦ୍ଦରେ ବେପାର କରନ୍ତୁ। ତେଣୁ ଏଠି ସ୍ପଷ୍ଟ ହେଉଛନ୍ତି ଯେ ପୋଲିସ ଅଭିଯୁକ୍ତକୁ ଆସାମୀକୁ ଫେରାର କରାଇଦେଇଛି ବା କିଛି ଟଙ୍କା ନେଇ ତ ଆଉ କ'ଣ, ଯେହେତୁ ମୁଁ ଯେହେତୁ କ୍ଲେମାଣ୍ଟ ମୁଁ ଦାବିଦାର ହେଇଛି ଭଙ୍ଗ ତରଫରୁ ଏବଂ ଜେସିସ୍ ତରଫରୁ ଦାବିଦାର ଦାବି ଦେଇଛି ଏବଂ ଏଫଆଇଆର କରିଛି। ମୋ ଦୃଷ୍ଟିକୁ ନ ଆଣି ମୋ ବିନା ଅଗୋଚରରେ ଯେତେବେଳେ ଜଣେ କଲ୍ପିଟିକି ତାକୁ ବିଦା କରିଦେଉଛନ୍ତି ତା ଘରକୁ ପଠାଇ ଦେଉଛି ନା ଏଠୁ ନିଶ୍ଚିତ ଭାବରେ ଏଇଟା ଅନୁମାନ କରାଯାଇପାରେ ସ୍ପଷ୍ଟ ହେଉଛି ପୋଲିସ ଆଉ ଏଠି ଲୁଟେରାଙ୍କ ମଧ୍ୟରେ ପୁରା ସମ୍ପର୍କ ନିଶ୍ଚିତ ଅଛି। ପୋଲିସ ଏଠି ଲୁଟେରା ଠାରୁ ବଡ଼ ଲୁଟେରା ବୋଧି ହୋଇଥାଇପାରେ। ହଁ ନିଶ୍ଚିତ, କାରଣ ସେଇ ମାହାଳୀ ଯିଏ ଅଛନ୍ତି ଆଇଓ ସେ ନିଜେ ମୋ ଆଗରେ ସ୍ୱୀକାର କରିଛନ୍ତି ଯେ ଜଣେ ଏଟିଏମ୍ରୁ ଯେ 80,000 ଲୁଟ୍ କରିଛନ୍ତି ଏବଂ ସିଏ ତାଙ୍କରି ମଧ୍ୟସ୍ଥତାରେ ସେ ମଧ୍ୟ ପଇସା ସେ ମାନେ ସେଠି ବି ସେଇ ମାହାଳୀ ବାବୁଙ୍କର କିଛି ଭାଗିଦାରୀ ଥିଲା ସେ ବି କିଛି ପଇସା ପାଇଛନ୍ତି ଡେରା ଭିତରେ ଥିଲାବେଳେ ଜିନିଷ ମଧ୍ୟ ଅଛି। ତେଣୁ ପୋଲିସ ଲୁଟେରା ଭିତରେ ସମ୍ପର୍କ ଚାଲିଛି କିନ୍ତୁ ହଇରାଣ ହରକତ ହେଉଛନ୍ତି ମାଲିକମାନେ ଏବଂ ସାଧାରଣ ଲୋକ ଏ ଘଟଣାକୁ ନେଇକି ପଦକ୍ଷେପ ରଖିବେ ଡିଜି କି ପୋଲିସ କମିଶନର? ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ମୁଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସଙ୍ଗରେ କାଲି ଆଲୋଚନା କରିଛି ଏବଂ ଆକୁ ଲିଖିତ ଭାବରେ ମୁଁ ସମ୍ମାନୀୟ ଆମର ଯିଏ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ତାଙ୍କୁ ଦୃଷ୍ଟିଗୋଚର କରିବି। ନିଶ୍ଚିତ ଭାବରେ ଏହାର ଗୋଟା ବିହିତ ତଦନ୍ତ ହେବାର ଆବଶ୍ୟକତା ଅଛି।